ଆମ ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଅନୁଚିନ୍ତା ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରୀ ଇତିଶ୍ରୀ ସାମଲ। କର୍ମର ଗଣିତ ବହୁତ ସିଧା ସରଳ ଅଟେ। ଭଲ କରିଲେ ଭଲ ଓ ଖରାପ କରିଲେ ଖରାପ ଫଳ ମିଳିବ। ସୁନ୍ଦର କଥା। କର୍ମ ଗଣିତର ବାଟ ହେଉଛି ବହୁତ ସରଳ, ସହଜ, ସିଧା। କିନ୍ତୁ ଏ କର୍ମ ଭଗବାନ ରଖିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ କର୍ମ କରିବା ପାଇଁ ପଡ଼ିବ। ଯେକୌଣସି କର୍ମ ହେଉ, ଯେକୌଣସି ଦିଗରେ କର୍ମ ହେଉ, କରିବାକୁ ପଡ଼ିବ। ନହେଲେ କର୍ମ ବିନା ଆମେ ଅନେକ ଯନ୍ତ୍ରଣା ପାଇବା। କିନ୍ତୁ କର୍ମର ଯେଉଁ ଗଣିତ, ତାହା ସରଳ, ସିଧା। ଠିକ୍ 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 କର୍ମ କଲେ ଠିକ୍ ଠିକ୍ ଜାଗାରେ ପହଞ୍ଚିବା, ଠିକ୍ ଠିକ୍ ଫଳ ପାଇବା। ତେଣୁ କର୍ମ ଯଦି ଆମେ ଠିକ୍ କରିବା, ତାହେଲେ ଠିକ୍ ଫଳ ପାଇବା। ଯଦି ଭୁଲ କରିବା, ତାହେଲେ ଭୁଲ ଫଳ ପାଇବା। ସୁନ୍ଦର କଥା। କର୍ମ ଗଣିତର ବାଟ ବା ଫଳାଫଳ ଅତି ସହଜ, ସରଳ। କିନ୍ତୁ ଯଦି ଆମେ କର୍ମକୁ ଠିକଣା ବାଟରେ କରିବା, ସହଜ ହେବ ଆଉ ଅଠିକଣା ବାଟରେ କଲେ ତାହା କଷ୍ଟସାଧ୍ୟ ହେବ। ଧନ୍ୟବାଦ।